ଆଜ୍ଞା ନମସ୍କାର ଆଜ୍ଞା ସେଓ କେତେ ଲେଖେ ନେଉଛ ଆଜ୍ଞା ସେଓ 80 ଟଙ୍କା ଲେଖେ ଏଇ ସବୁ ଦେଖୁନାହାନ୍ତି ଫ୍ରେଶ ସେଓ ତମ ଭଏସ୍ଟା ଚିହ୍ନା ଚିହ୍ନା ଲାଗୁଛି କିଏ କହିଲ ତମେ ମୁଁ ନଟ ଆଜ୍ଞା ମାସ୍କ ପିନ୍ଧିଛି ତ ସେଥିପାଇଁ ଚିହ୍ନି ପାରୁନାହାନ୍ତି ଆରେ ତମେ ଆମ ସୁଟିଂରେ ଅଟୋ ଦିଅ ନା ଦିଅ ଆଜ୍ଞା ଆଗରୁ ଦଉଥିଲି ହେଲେ ଲୋକମାନେ ଅବହେଳାରୁ ମାସ୍କ ପିନ୍ଧିଲେନି ଲକଡାଉନ ହେଇଗଲା ମୋ ବେପାର ଆଜ୍ଞା ସବୁ ବଢିଗଲା ବହୁତ ହଇରାଣ ହେଲି ଆଜ୍ଞା ତାପରେ ଫଳ ଦୋକାନ କଲି ମୋ ପରିବାର ଆଜ୍ଞା ବଢିଆ କି ଚଳୁଛି ସେଇ ଦିନଠୁ ଆଜ୍ଞା ସପୋର୍ଟ କରୁଛି ମୁଁ ମାସ୍କ ପିନ୍ଧିବି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କହିବି ଦେଖିଲେ ତ ନଟ କେମିତି ମାସ୍କ ପିନ୍ଧିବା ପାଇଁ ସଚେତନ କରୁଛି ଖାଲି କଣ ନଟ ଆମ ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କଥାକୁ ବାରମ୍ବାର କହୁଛନ୍ତି ନିଜ ପାଇଁ କଣ ଏତିକି କରିପାରିବାନି ଆସନ୍ତୁ ଶପଥ ନବା ମାସ୍କ ପିନ୍ଧିବା ଲକଡାଉନ କରିବା।